एथर बिना सिम रे चालिबो मोबाइल बिना सिम रे करि पारिबे कॉल चलाइ पारिबे इंटरनेट जंगल रु निर्द्वंदरे करि हेबो वीडियो कॉल नेटवर्क कनेक्टिविटी को नहीं आउ रहिबनी समस्या भारत रे डीटीसी सिस्टम लॉन्च करिबे एलन मस्क ट्रेन्रे जिबाबेले किंबा दुर्गम अंचलरे थिबा समयरे आपण भॉइस कॉल कु नै अनेक समस्यार सम्मुखीन हेउथिबे हेले एबे आपण घंच जंगलरे थिले बि सीधा बंधुंक सह एचडी वीडियो कॉलरे करि पारिबे वार्तालाप भारतरे एपरि एक अदृश्य सिम लॉन्च करिबाकु जाउछंती दुनियार टेक बादशाह एलन मस्क ଭାରତରେ ଖୁବ୍ ଶୀଘ୍ର ନିଜ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି ଏଲନ୍ ମସ୍କ କମ୍ପାନୀ ଯାହା ଭାରତର ଟେଲିକମ୍ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଏଲନ୍ ମସ୍କ ଷ୍ଟାରଲିଙ୍କ ଡାଇରେକ୍ଟ ଟୁ ସେଲ୍ ନାମକ ଇଣ୍ଟରନେଟ୍ ସେବା ସଂସ୍ଥା ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ ବହୁ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଭାରତୀୟ ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆ ସାଟେଲାଇଟ୍ ସହ ସଂଯୋଗ ହେବା ପାଇଁ ସ୍ପେକ୍ଟ୍ରମ୍ ବଣ୍ଟନ କରିବ ବୋଲି ସୂଚନା ରହିଛି ଆସନ୍ତା 2024 ଡିସେମ୍ବର ସୁଦ୍ଧା ଏହାର ସମସ୍ତ ପ୍ରକ୍ରିୟା ସରିବାର ଯୋଜନା ପ୍ରସ୍ତୁତ କରାଯାଇଛି ଭାରତରେ ଏହାର ସେବା ଆରମ୍ଭ କରିବା ପାଇଁ ଅକ୍ଟୋବରରେ ଏଲନ୍ ମସ୍କ କମ୍ପାନୀ ଆବେଦନ କରିଥିଲା ଷ୍ଟାରଲିଙ୍କ ବ୍ୟତୀତ ଜିଓ ଏୟାରଟେଲ୍ ଆମାଜନ୍ ଭଳି ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଏହି ଦୌଡ଼ରେ ଅଛନ୍ତି ବର୍ତ୍ତମାନ ଏହି ଇଣ୍ଟରନେଟ୍ ସେବା ବିଭିନ୍ନ ଦେଶରେ ଚାଲୁ ରହିଛି ଏଥିରେ ପାରମ୍ପରିକ ମୋବାଇଲ୍ କିମ୍ବା ସିମ୍ କାର୍ଡ ଉପରେ ନିର୍ଭର ନକରି ହାଇସ୍ପିଡ୍ ଇଣ୍ଟରନେଟ୍ ଏବଂ କଲିଂ କ୍ଷମତା ପ୍ରଦାନ କରିଥାଏ କମ୍ପାନୀ ଏହାର ପ୍ରତିଯୋଗୀମାନଙ୍କଠାରୁ ଉନ୍ନତ ସେବା ପ୍ରଦାନ କରିବ ଏବଂ ଭାରତୀୟ ଟେଲିକମ୍ କ୍ଷେତ୍ରରେ ଏକ ବଡ଼ ଗେମ୍ ଚେଞ୍ଜର ହେବ ବୋଲି ଆକଳନ କରାଯାଉଛି ଏ ଟେକ୍ନୋଲୋଜି ମାଧ୍ୟମରେ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଡିଭାଇସ୍କୁ ସାଟେଲାଇଟ୍ ସହ ସଂଯୋଗ କରିହେବ ଲଜିଷ୍ଟିକ୍ କୃଷି ଏବଂ ରିମୋଟ୍ ମନିଟରିଂ ସହ ଜରୁରୀକାଳୀନ ପରିସ୍ଥିତିରେ ଅନେକ ଫାଇଦା ଯୋଗାଇବ ଖାସ୍ କରି ଦୁର୍ଗମ ଅଞ୍ଚଳରେ ସୁବିଧାରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାରେ ବଡ଼ ଭୂମିକା ନିର୍ବାହ କରିବ ଡିଟିସି ସିଷ୍ଟମ୍ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।